ମହାମୟମ ରାଷ୍ଟ୍ରପତି ଯିଏ ଓଡ଼ିଶାର ଝିଅ ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ଓଡ଼ିଶା ମାଟିକୁ ଆସୁଛନ୍ତି ଓ ସମସ୍ତଙ୍କ ମନରେ ଗୋଟେ ବଡ଼ ଉତ୍ସାହ ଲାଗି ରହିଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି କାରଣ ଯେତେବେଳେ ଇଲେକ୍ସନ୍ ହେଇଥିଲା ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥିଲା, ଖୁସି ଥିଲା, ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ ଆଜି ଆମେ ଦେଖୁଛେ କେଉଁଠି ନା କେଉଁଠି ସେ ଆସୁଛନ୍ତି ଏବଂ ତା ପାଇଁ ପୁରା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେତେବେଳେ ସକାଳେ ସେ ଆସିଥିଲେ ସେତେବେଳେ ବିମାନ ବନ୍ଦରରେ ମଧ୍ୟ ଆମେ ଦେଖିଥିଲେ ଭିଡ଼ ଜମିଥିଲା, ବହୁତ ଲୋକ ଅପେକ୍ଷା କରିଥିଲେ ତାଙ୍କର ଟିକେ ଝଲକ ପାଇବା ପାଇଁ। ତାପରେ ପୁରୀ ଅଭିମୁଖେ ଯାଇଥିଲେ, ପୁରୀରେ ମଧ୍ୟ ଆମେ ଦେଖିଥିଲେ ବହୁତ ଲୋକଙ୍କର ତାଙ୍କୁ ଶୁଭେଚ୍ଛା ଦେଉଥିଲେ ଏବଂ ବହୁତ ଉତ୍ସାହିତ ଥିଲେ। ବର୍ତ୍ତମାନ ଆମେ ମୁଁ ନାଲକୋ ଛକରେ ଅଛି, ନାଲକୋ ଛକରେ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ ଯେଉଁ ବ୍ୟକ୍ତିମାନେ ଅପେକ୍ଷା କରିଛନ୍ତି କେଉଁଠି ନା କେଉଁଠି ଯେଉଁ ପାରମ୍ପରିକ ଦୃଶ୍ୟ ପାରମ୍ପରିକ କଷ୍ଟ୍ୟୁମ୍ ରହିଛି, ପାରମ୍ପରିକ କଷ୍ଟ୍ୟୁମ୍ରେ ସେମାନେ ରହିଛନ୍ତି ଏବଂ ପ୍ରତି ପିଲା ଯେ ଛୋଟ ପିଲା ଅଛନ୍ତି ଆପଣ ଦେଖିପାରୁଥିବେ ସେ ରାଇରଙ୍ଗପୁର ମାଟିର ଝିଅ, ସେଇ ମୟୂରଭଞ୍ଜର ଯେଉଁ କଲଚର ରହିଛି, ମୟୂରଭଞ୍ଜର ଯେଉଁ କଳା ରହିଛି ତାକୁ ଦର୍ଶାଇବା ପାଇଁ ଛୋଟ ଛୁଆଟି କେମିତି ଶାଢ଼ୀ ପିନ୍ଧିଛି ଏବଂ ଗୋଟେ ରାଷ୍ଟ୍ରପତିଙ୍କ ପ୍ଲାକାର୍ଡ ଧରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ଅପେକ୍ଷା କରିଛନ୍ତି, ଓଡ଼ିଆ ମାଟିର ଝିଅ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି, ଆପଣ କେତେ ଉତ୍ସାହିତ? ମ୍ୟାଡ଼ାମ ଆମେ ବହୁତ ଉତ୍ସାହିତ ଅଛୁ ନିଶ୍ଚିତ ଭାବରେ, କାରଣ ପ୍ରଥମ ଥର ପାଇଁ ଆମ ଓଡ଼ିଶାକୁ କିଏ ବି ଗୋଟେ ଦେଖିଛନ୍ତି, ଯେହେତୁ ପଛୁଆ ବର୍ଗ ବୋଲି ଭାବୁଛେ ଆମେ ନରେନ୍ଦ୍ର ମୋଦି ଆମ ଓଡ଼ିଶାକୁ ପ୍ରଥମ ମହାମୟୀ ରାଷ୍ଟ୍ରପତି ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ସେଥିଯୋଗୁଁ ଆମେ 2 ଘଣ୍ଟା ହେଲା ଏଇଟା ଅପେକ୍ଷା କରୁଛୁ ତାଙ୍କୁ ସ୍ୱାଗତ କରିବା ପାଇଁ, ଆମେ ବହୁତ ଉତ୍ସାହିତ ମାନୁଛୁ। ମାଧୁରୀ ଆଉ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ତାଙ୍କ ସ୍ୱାଗତ ପାଇଁ ତାଙ୍କ ଗାଁରୁ ଆସିଛନ୍ତି ଏବଂ ତାଙ୍କର ଯାହା ପାରମ୍ପରିକ ଶାଢ଼ୀ ରହିଛି ସେ ଶାଢ଼ୀ ପିନ୍ଧି ଅପେକ୍ଷା କରିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କେତେ ଉତ୍ସାହିତ ଅଛନ୍ତି ଆପଣଙ୍କ ଗାଁ ମାଟିର ଝିଅ ଆଜି ପ୍ରଥମ ଥର ପାଇଁ ଓଡ଼ିଶା? ନିଶ୍ଚିନ୍ତ ଭାବରେ ବହୁତ ଖୁସି ଅଛୁ ଆମେ ମାନେ, ଯେହେତୁ ଆମ ମୟୂରଭଞ୍ଜର ଆରଙ୍ଗପୁର ମାଟିର ଝିଅ ଯିଏ ମାନେ ପ୍ରଥମ ଥର ପାଇଁ ଯେ ଆମର ମାନେ ମହାମହିମ ରାଷ୍ଟ୍ରପତି ଯିଏ ମାନେ ଦ୍ରୌପଦୀ ମୁର୍ମୁ ମାନେ ଆଦିବାସୀ ପୁଣି ତା ଦେହରେ, ସେଥିପାଇଁ ବହୁତ ଖୁସି ଆମେ ବର୍ତ୍ତମାନ ଅନୁଭବ କରୁଛୁ। ସେଥିପାଇଁ ସ୍ୱାଗତ କରିବା ପାଇଁ ଆମେ ସବୁ ସେପଟୁ ଆସିକି ବର୍ତ୍ତମାନ ଅଛୁ ଏଠି। ମ୍ୟାଡ଼ାମ କେତେ ସମୟ ହେଲାଣି ଅପେକ୍ଷା କଲେଣି ଆପଣ? ବହୁତ ଖୁସି ଅଛୁ, ବହୁତ ଉତ୍ସାହ ଭାବରେ ସମସ୍ତେ, ଛୋଟ ଛୁଆ ମଧ୍ୟ ଆସିଛି, ବହୁତ ଖୁସି ସମସ୍ତେ ଅଛୁ। କାହିଁକି ଛୁଆଟିକୁ ଏମିତି ଶାଢ଼ୀ ପିନ୍ଧିକି ଆଣିଛନ୍ତି? ଏଇଟା ଆମର କଲଚର, ଆମ ଟ୍ରାଡିସନାଲ ଶାଢ଼ୀ ଯେହେତୁ ଆମେ ପିନ୍ଧିଛୁ ସେଇଥିପାଇଁ। ନିହାତି ଭାବରେ ମାଧୁରୀ ଆମେ ସେ ଛୋଟ ଝିଅଟିର ମଧ୍ୟ ପ୍ରତିକ୍ରିୟା ନେବା। ଝିଅ କେତେ ଖୁସି ଅଛ ଆଜି ଆସିଛ ରାଷ୍ଟ୍ରପତିଙ୍କୁ ଦେଖା କରିବ? ଆଉ ଜଣେ ଝିଅ ମଧ୍ୟ ଅଛନ୍ତି ଯିଏକି ଶାଢ଼ୀ ପିନ୍ଧିକି ଆସିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବହୁତ ଖୁସି ଲାଗୁଛି ଆସୁଛନ୍ତି, ଯେହେତୁ ଦ୍ରୌପଦୀ ମୁର୍ମୁ ତାଙ୍କ ପାଇଁ ପିନ୍ଧିକି ଆସିଛୁ, ଆମର ପରମ୍ପରା ସାନ୍ତାଳୀ ମାନଙ୍କର। ମାଧୁରୀ ଆପଣ ଦେଖିପାରୁଥିବେ ସେ ହାତରେ ଦୀପ ଏବଂ ଫୁଲ ତା ସହିତ ଚାଉଳ ଧରି ଅପେକ୍ଷା କରିଛନ୍ତି ସାନ୍ତାଳୀ ଜନଜାତିର ଯେଉଁ ମହିଳାମାନେ ଅଛନ୍ତି, ସେ ତାଙ୍କର ଯେଉଁ ପାରମ୍ପରିକ ପୋଷାକ ରହିଛି, ଶାଢ଼ୀ ରହିଛି, ତାହାକୁ ପିନ୍ଧିକି ଅପେକ୍ଷା କରିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବେ ଅପେକ୍ଷା କରିଛନ୍ତି। ପାଖାପାଖି 2 ଘଣ୍ଟା ହେଲାଣି ସେମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ, ସେ ଆଗ୍ରହ ଦେଖିବାକୁ ମିଳୁଛି କାରଣ କେଉଁଠି ନା କେଉଁଠି ଓଡ଼ିଆ ଝିଅ, ଓଡ଼ିଆ ମାଟିର ବୋହୂ, ସେ ସବୁ କ୍ଷେତ୍ରରେ ଯଦି କହିବା ସଂଘର୍ଷ ଏବଂ ସଫଳତା କହିଲେ କେବଳ ଦ୍ରୌପଦୀ ମୁର୍ମୁଙ୍କୁ ବୁଝାଏ। ତାଙ୍କ ଜୀବନୀ ଯଦି ଆମେ ଦେଖିଛେ ବହୁତ ସଂଘର୍ଷପୂର୍ଣ୍ଣ ଜୀବନ ତାଙ୍କର ଥିଲା, ରାଇରଙ୍ଗପୁରରେ ହଉ ବା ଭୁବନେଶ୍ୱରରେ ସେ ତାଙ୍କର ପାଠପଢା ପାଠ ପଢ଼ିଥିଲେ, ରମାଦେବୀ କଥା କହିବା ବା ୟୁନିଟ୍ 2 ବିଦ୍ୟାଳୟ କଥା କହିବା ଯେଉଁଠି ସେ ପାଠ ପଢ଼ିଥିଲେ, ସଂଘର୍ଷର ଯଦି ସଂଘର୍ଷର ନାୟିକା ବା ସଂଘର୍ଷ କଥା କହିବା ତାହେଲେ ଦ୍ରୌପଦୀ ମୁର୍ମୁଙ୍କ କଥା ବୁଝାଏ କାରଣ ସଂଘର୍ଷ ପରେ ଯେଉଁ ସଫଳତା ସେ ପାଇଛନ୍ତି ଏବଂ ତାଙ୍କୁ ନେଇକି ପ୍ରତିଟି ଓଡ଼ିଆ ମନରେ ଗୋଟେ ଗର୍ବ ଥାଏ। ପ୍ରତିଟି ଓଡ଼ିଆ ଯେତେବେଳେ ସେ ନିର୍ବାଚିତ ହୋଇଥିଲେ, ଯେତେବେଳେ ତାଙ୍କୁ ପ୍ରଥମେ ଚୟନ କରାଯାଇଥିଲା ରାଷ୍ଟ୍ରପତି ପାଇଁ, ସେତେବେଳେ ମଧ୍ୟ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରୁଥିଲେ, ନିର୍ବାଚନ ପରେ ମଧ୍ୟ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରୁଥିଲା ଯେ ପ୍ରଥମ ଥର ପାଇଁ ଯେତେବେଳେ ସେ ଆସିଛନ୍ତି ଆଜି ପ୍ରତିଟି ଓଡ଼ିଆ ଗର୍ବିତ ଏବଂ ସମସ୍ତେ ବହୁତ ଖୁସି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା, ଆଜ୍ଞା କେତେ ଖୁସି ଅଛନ୍ତି ଆଜି ଆପଣଙ୍କ ପ୍ରିୟ ଝିଅ ଯିଏ ଏଇ ମାଟିର ଝିଅ, ଏଇ ମାଟିର ବୋହୂ, ଆଉ ସେ ଆଜି ଯଦି କହିବା ପୁରା ଦେଶର ସମସ୍ତଙ୍କର ସମସ୍ତଙ୍କ ପ୍ରିୟ ରାଷ୍ଟ୍ରପତି ପ୍ରଥମ ଥର ଆସିଛନ୍ତି, କେତେ ଉତ୍ସାହିତ? ଦେଖନ୍ତୁ ଆମେ ତ ପ୍ରଥମ କଥା ଗର୍ବିତ ଆମେ ତାଙ୍କ ପାଇଁ ଯେ ଓଡ଼ିଶାର ଗର୍ବ ଯିଏକି ପ୍ରଥମ ଥର ମହାମହିମ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ଏ ମାଟିକୁ ଆସୁଛନ୍ତି। ଏ ମାଟି ଆଜି ତାଙ୍କ ପାଇଁ ପବିତ୍ର, ମାଟି ପାଇଁ ସେ ବି ପବିତ୍ର। ଆଜି ସାରା ଦେଶରେ ଗୋଟେ ବାର୍ତ୍ତା ଯାଉଛି ଯେ ମହାମହିମ ରାଷ୍ଟ୍ରପତି ତାଙ୍କ ନିଜ ଜନ୍ମ ମାଟିକୁ ଆସୁଛନ୍ତି। ଆମେ ଏଠି 2-3 ଘଣ୍ଟା ଧରି ଏଠି ଯେଉଁ ଉତ୍ସାହର ସହିତ ଚାହିଁ ରହିଛୁ କେତେବେଳେ ଆସିବେ, ଆମେ ତାଙ୍କୁ ଦେଖା କରିବୁ, ଆମେ କେବଳ ତାଙ୍କୁ ଦେଖିବାକୁ ରହିଛୁ। ଇଏ ଯେଉଁ ଉତ୍ସାହ ଭାଷାରେ ତାକୁ କହି ହେଉନି, ପ୍ରକଟ କରି ହେଉନି, ଆମେ ବହୁତ ଉତ୍ସାହିତ ଅଛୁ। ସେ ନିର୍ବାଚିତ ହୋଇଥିଲେ ସମସ୍ତେ ସେ ବହୁତ ଉତ୍ସାହିତ ସେ ସମୟରେ ଥିଲେ, ସେ ସମୟର ଉତ୍ସାହ ଆଜିର ଉତ୍ସାହ କେତେ ଅଛି? କାରଣ ଆଜି ପ୍ରଥମ ଥର ସେତେବେଳେ ଯୋଉ ଉତ୍ସାହ ଥିଲା ତାଠାରୁ ଆଜି ଉତ୍ସାହ ଆମର ବହୁତ ବଢିଛି, କାହିଁକି ନା ସେତେବେଳେ ସେ ନିର୍ବାଚିତ ହୋଇନଥିଲେ,
जेतेबेले घोषणा हो गला एवं घोषणा हेबा पर प्रथम थोर आसपाई आहुरी आम गर्वित आम आनंदित जे आमर जन ओडिया झियो ओडिया बहु आज राष्ट्रपति हो आम राज्य को आम जन्ममाटी को से आसु आम ये भव्य संवर्धना देवाई आम ओडिया पुआ आम जातिर आम जातिर सम्मान आम ठिया हो जाति गर्व करव कर देख प्रथम थर जो राष्ट्रपति आम छत्ती उत्साह लगे देखा।